ଆଜି କଣ୍ଟାପଡ଼ା ବ୍ଲକର 14 ଗ୍ରାମ ପଞ୍ଚାୟତକୁ ନେଇ ବଟିଥାଇଥିବା କଣ୍ଟାପଡ଼ା ବ୍ଲକର ବିଜୁ ଜନତା ଦଳର ଗୋଟେ ସମ୍ମିଳନୀ କରାଯାଇଥିଲା। ସେଥିରେ ପ୍ରତି ପଞ୍ଚାୟତରୁ 100 ଆମର ଛାତ୍ର ଯୁବକ ଏବଂ ବରିଷ୍ଠ କର୍ମୀ ଏବଂ 100 ମହିଳା ଏଇଭଳି 2800 ଲୋକଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତା ପାଇଁ ମଧ୍ୟ ତା ପୂର୍ବରୁ ପ୍ରସ୍ତୁତି ବୈଠକ ସରିଥିଲା ଏବଂ ଆଜି ଆପଣ ଦେଖୁଛନ୍ତି ସଫଳ ହୋଇଛି। ଆମେ ଯେଉଁ ଆଶାକାତରୁ 2800 ଆଜି ପ୍ରାୟ 3000 ଉପରେ ହୋଇଛନ୍ତି ଏବଂ 2000 ଚେୟାର ଯେଉଁ ପଡ଼ିଥିଲା ତାକୁ ମହିଳାମାନେ ନେଇଯାଇଛନ୍ତି ଏବଂ ପାଖରେ ଯେଉଁ 500 ପିଲା ପଡ଼ିଥିଲା ସେମାନେ ଆମର ଯେଉଁ ଯୁବ ଛାତ୍ର ଆଉ ବରିଷ୍ଠ ବିଜେଡ଼ି କର୍ମୀ ତାକୁ ବି ବସିଯାଇଛନ୍ତି। ତାପରେ 500ରୁ ଅଧିକ ବ୍ୟକ୍ତି ବାହାରେ ରହିଛନ୍ତି, ଠିଆ ହୋଇଛନ୍ତି। ତେଣୁ ଆଜି ଯେଉଁ ଥିଲା ଆମର ଲକ୍ଷ 2800 ଆଜି ପ୍ରାୟ 3500 ଭଳି ଲୋକ ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଜି ଶପଥ ନେଇଛନ୍ତି ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ପ୍ରାର୍ଥୀ ଯିଏକି ବର୍ତ୍ତମାନ ଅଛନ୍ତି ସାଂସଦ ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଶଙ୍ଖ ଚିହ୍ନରେ ସାଂସଦ ଭାବେ ନିର୍ବାଚିତ କରିବେ ଏବଂ ମୋତେ ରେକର୍ଡ ଓଡ଼ିଶା ହେବ ନ୍ୟାୟ ନିର୍ବାଚନ ମଣ୍ଡଳୀରେ ଯେ ନିରବିଚ୍ଛିନ୍ନ ଭାବରେ ମୋତେ ଚତୁର୍ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖିଛନ୍ତି। ତାହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ଏ ଆପଣ ଗଣମାଧ୍ୟମ ହେଉ କିମ୍ବା ଆମର ସମାଜ ସମସ୍ତ ନିଆଳି ନିର୍ବାଚନର ଅଧିବାସୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସଂସ୍ଥା ହେଉ, ସେଇମାନଙ୍କର ରିପୋର୍ଟ ଆଧାରରେ ମଧ୍ୟ ଚତୁର୍ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୋ ଉପରେ ଆସ୍ଥା ରଖିଛନ୍ତି ଏବଂ ଆପଣମାନଙ୍କର ମୁଁ ଆଶୀର୍ବାଦ କାମନା କରୁଛି ଯେ ନିଆଳିବାସୀ ଆଶୀର୍ବାଦ କରନ୍ତୁ। ଯାହା ରହିଛି ଅପୂରଣୀୟ କାର୍ଯ୍ୟ, ବିଶେଷ କିଛି କାର୍ଯ୍ୟ ନାହିଁ, ପ୍ରାୟ ସମସ୍ତ କାର୍ଯ୍ୟ ସରିବାକୁ ଯାଇଛି, ଆଉ ଯାହା ରହିଛି ଆସନ୍ତା 5 ବର୍ଷ ଭିତରେ ମୁଁ ତାହା ପୂର୍ଣ୍ଣ କରିବି। ଯେଉଁ ଆମର ରହିଛି ଶୀତଳ ଭଣ୍ଡାର ତାହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର କରାଯିବ। ଯେହେତୁ ନିଆଳି ଗୋଟେ ହେଉଛି କ୍ଷୀରର ପେଟସ୍ଥଳୀ ଏବଂ ଆମେ ଆଶା ରଖିଛୁ ଟୋଲା ପାଖରେ, ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛି ଟୋଲା ଗୋପୀନାଥ ପାଖରେ ଗୋଟେ ବଡ଼ ଜାଗା ଅଛି ଯେଉଁଠି ଅଛି ଆପଣଙ୍କ ଆଦର୍ଶ ବିଦ୍ୟାଳୟ, ସେଠି ଗୋଟିଏ କ୍ଷୀର ପ୍ରସେସିଂକରଣ ଫ୍ୟାକ୍ଟ୍ରି ବା ମିଲ୍କ ପ୍ରସେସିଂ ଫ୍ୟାକ୍ଟ୍ରି କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଚେଷ୍ଟା ଜାରି ରଖିବୁ। ମୁଁ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପୂରଣ କରିବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ମାନ୍ୟନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ଆଉ ଥରେ ସାଂସଦ କରିବା ପାଇଁ ଜଗତସିଂହପୁରର ଏବଂ ମୋତେ ଚତୁର୍ଥର ପାଇଁ ବିଧାୟକ କରିବା ପାଇଁ ଆଜି ଦେଖନ୍ତୁ ବ୍ରାହ୍ମଣ ସାଇଲୋ ଆମର କଣ୍ଟାପଡ଼ା ବ୍ଲକ ସ୍ଥିତ ଏଇ ବ୍ରାହ୍ମଣ ସାଇଲୋ ଠାରେ ଗୋଟେ ବିରାଟ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଠି 3 ବ୍ଲକର ସମସ୍ତ ପୁରୁଖା କର୍ମୀ, ପୁରୁଖା ନେତା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ, ସମସ୍ତ ମୁରବୀମାନେ, ବରିଷ୍ଠ ନେତୃମଣ୍ଡଳୀ, ଯୁବ ଛାତ୍ର, ମହିଳା, ସମସ୍ତ ସଭାପତି ପଞ୍ଚାୟତର ସମସ୍ତଙ୍କୁ ଡକାଯାଇଥିଲା। ଏଠି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସମାଗମ ହୋଇଛି। ଏଠି ବିଜୁ ଜନତା ଦଳର ଆମର ଯିଏ ସଭାପତି, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଆମ ଉପରେ ଆସ୍ଥା ରଖିଛନ୍ତି ମୋତେ ସାଂସଦ ପ୍ରାର୍ଥୀ ରୂପରେ ଏବଂ ବିଧାୟକ ନିଆଳିର ପ୍ରମୋଦ କୁମାର ମଲ୍ଲିକଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଯେଉଁ ଆସ୍ଥା ରଖିଛନ୍ତି ଏବଂ ଆମେ ଆଜି ଏହି ସମ୍ମିଳନୀ ମାଧ୍ୟମରେ ଆମେ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଗୁଡ଼ିକ ଆଉ ଥରେ ମନେ ପକାଇ ଦେଇଛୁ ଏବଂ ସମସ୍ତଙ୍କୁ ଆମେ ନିବେଦନ କରିଛୁ ଆମକୁ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରାଇବେ ଏବଂ ଆଜି ଯେଉଁ ବିକାଶର ଧାରା ଗଢ଼ି ଚାଲିଛି ଆମ ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତବର୍ଷରେ ରହିଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଦେଖନ୍ତୁ ଆମର ଯେଉଁ ପ୍ରକାର ସବୁ ଯୋଜନା ଗୁଡ଼ିକ ହେଉ, ଯେଉଁ ପ୍ରକାର ମାଆମାନଙ୍କର ସୁବିଧା କରାଯାଇଛି, SHG ମାଆମାନଙ୍କୁ ଆଜି ବହୁତ ଆଗକୁ ନିଆଯାଇଛି ଏବଂ ପ୍ରଥମ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG ମାଆମାନଙ୍କ ପାଇଁ କଥା ଚିନ୍ତା କରିଥିଲେ, ପ୍ରଥମ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଗୋଟେ ଆଗକୁ ଆଣିଥିଲେ ଏବଂ ମହିଳାମାନଙ୍କୁ ସଶକ୍ତ କରିଥିଲେ, ଆଜି ସମସ୍ତେ ସଶକ୍ତ ହୋଇଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ଆମକୁ ଆଶୀର୍ବାଦ ରଖନ୍ତୁ ମୋତେ ସାଂସଦ ପ୍ରାର୍ଥୀ ରୂପରେ ଏବଂ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବିଧାୟକ ଭାବରେ ଏଠି ପୁଣି ଥରେ ଚତୁର୍ଥର ପାଇଁ ମୋତେ ଦ୍ୱିତୀୟ ଥର ପାଇଁ ମୋତେ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ। ଧନ୍ୟବାଦ।